ଯେ ବୁଲାକୁ ଚନ୍ଦାହାଣ୍ଡି ଅଶୋକନଗର ପାଖରେ ସେ କିଛି ଦିନ ହେଲା କିଛି ପରିତ୍ୟକ୍ତ ବର୍ଜ୍ୟବସ୍ତୁ ଯେଉଁଠି ଫିଙ୍ଗା ଯାଉଥିଲା ସେଠିରେ ଥିବା ବର୍ଜ୍ୟବସ୍ତୁର ଗୋଟେ ପ୍ଲାଷ୍ଟିକ୍ ଡବାରେ କିଛି ମିଠା ଥିଲା ତାକୁ ଖାଇବା ପାଇଁ ସେ ଯାଇଥିଲା ଏବଂ ସେ ଦୁଇ ଦିନ ହେଲା ସେ ଛଟପଟ ହେଉଥିଲା। ତାକୁ ଏମ୍ ଡି ସଫିକ୍ ସେ ମୋତେ ସଙ୍ଗେ ସଙ୍ଗେ ସୂଚନା ଦେଲେ ଯେ ଗୋଟେ କୁକୁର ଗୋଟେ ଦୁର୍ଦ୍ଦଶାଗ୍ରସ୍ତ ଭିତରେ ସେ ପଡ଼ି ରହିଛି ଏବଂ ସାଙ୍ଗେ ସାଙ୍ଗେ ମୁଁ ଯାଇକି ସେ ବୁଲା କୁକୁରକୁ ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲି। ସେ ଯାହା ହଉ ସେ ବୁଲା କୁକୁରଟି ସୁନ୍ଦର ଭାବରେ ସେ ମୁକୁଳି ପଡ଼ିଲା। ବାହାରିଆ ବୁଲା କୁକୁରମାନେ ଯେପରିକି ଏପଟେ ସେପଟେ ବୁଲୁଛନ୍ତି ଏବଂ ପରିତ୍ୟକ୍ତ ବସ୍ତୁ ସବୁ ଆବର୍ଜନା ସବୁ ଏପଟେ ସେପଟେ ଫିଙ୍ଗି ଦେଉଛନ୍ତି, ତେଣୁ ଏ ପ୍ରକାର ପରିସ୍ଥିତି ତାକୁ ସାମ୍ନା କରିବାକୁ ପଡ଼ିଥିଲା।